ଗଧ ଭାଇ ବର୍ଷା ଆସିଲାଣି। ଆକାଶ ଅନ୍ଧାରିଆ ଦିଶିଲାଣି। ବର୍ଷା ହେଲେ ବାହାରକୁ ଯିବା କଷ୍ଟ ହବ। ତମେ ଏବେଠାରୁ ଖାଦ୍ୟ ସଂଗ୍ରହ କରି ରଖିଦିଅ। ଆରେ ହରିଣ ଭାଇ, ତତେ ତ ସବୁବେଳେ ବ୍ୟସ୍ତ ଲାଗୁଛି। ମୁଁ ତ ବର୍ଷାରେ ନାଚିବି, ଖେଳିବି, ଖାଇବାର ଚିନ୍ତା ମୁଁ କରେନି। ଏଥର ଜୋରରେ ବର୍ଷା ହେବ, ଆଉ ଅନେକ ଦିନ ବର୍ଷା ହେବ। ଖାଦ୍ୟ ମିଳିବନି, ଭାରି କଷ୍ଟ ହବ। ତୋର ଏ ମଜାକ ପାଇଁ ତୁ କାନ୍ଦିବୁ। ତୋର ତ ସବୁବେଳେ ଡରେଇବାର ଅଭ୍ୟାସ। ବର୍ଷା ହଉ ଭଲ ତ, ବର୍ଷା ହେଲେ ଚାରିଆଡେ ଘାସରେ ଭରିଯିବ, ଖାଦ୍ୟର ଅଭାବ ରହିବନି। ମୁଁ ତ ଭାରି ଖୁସିରେ ରହିବି। ଗଧ ଭାଇ, ଆମେ ସବୁ ଆଜିଠାରୁ କଷ୍ଟ କରି ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ କରି ରଖୁଛୁ, କାରଣ ସେତେବେଳେ ହଇରାଣ ହବାକୁ ଆଉ ପଡିବନି। ଏଇଟା ହିଁ ବୁଦ୍ଧିମାନର କାମ। ମତେ ଲାଗୁଛି ତୁ ଏଥର ଭାରି ହଇରାଣ ହବୁ। ମୋର କିଛି ବି ଅସୁବିଧା ହବନି। ମୋ ପାଇଁ ଖାଦ୍ୟ ଆକାଶରୁ ଆସିବ। ତୋର ଯଦି ଚିନ୍ତା କରିବାର ଅଛି କର। ଆରେ ଗଧ, ଦେଖ ବର୍ଷା ଦିନ ପାଖେଇ ଆସିଲାଣି। ଖାଦ୍ୟର କିଛି ବ୍ୟବସ୍ଥା କରିଛୁ ନା ନାହିଁ? ଶିଆଳ ଭାଇ, ତୁ ବି ସେଇଥିରେ ମାତିଛୁ। ସବୁ ଖାଇବା ଯୋଗାଣରେ ମାତିଛନ୍ତି, କିନ୍ତୁ ମୁଁ ତ ବେକାର ପରିଶ୍ରମ କରିବାର ନାହିଁ। ତୁ ବୁଝୁନୁ କାହିଁକି ଶିଆଳ? ବର୍ଷା ଦିନ ଖେଳଘର କଥା ନୁହଁ। ଆଗରୁ ପ୍ରସ୍ତୁତ ନହେଲେ ଭାରି ହଇରାଣ ହବୁ। ତମ ମାନଙ୍କର କଥା ସବୁ ଏକା ପ୍ରକାରର। ମତେ ତ ଏଥିରେ କିଛି ବି ବିପଦ ଦେଖାଯାଉନି। ତମେ ମାନେ ଚିନ୍ତିତ ଅଛ, କାମ କରୁଛ, ହେଲେ ମୁଁ ଖୁସିରେ ବୁଲୁଛି। ଏ ଖୁସି କାଲି ତତେ କନ୍ଦେଇବ। ପ୍ରକୃତରେ ଯିଏ ପରିଶ୍ରମ କରିବ ସେ ହିଁ ଖୁସିରେ ରହିବ। ତୁ ବି ଭବିଷ୍ୟତବାଣୀ କରିଲୁଣି ନାଇଁ? ମତେ ଭୋକିଲା କିଏ ରହିବାକୁ ଦବ? ଏ ଜଙ୍ଗଲରେ ବର୍ଷା ହବ ତ ଆହୁରି ଘାସ ଉଠିବ। ଶିଆଳର କଥା ବି ଗଧ ଉପରେ କିଛି ପ୍ରଭାବ ପକେଇ ପାରିଲାନି। ଗଧ ତା ନିଜ ଖୁସିରେ ମାତି ରହିଲା। ଏମିତି ଧୀରେ ଧୀରେ ବର୍ଷା ଦିନ ପାଖେଇ ଆସିଲା। ଦେଖରେ ଭାଇମାନେ, ଏ ସମୟ ବହୁତ ମୂଲ୍ୟବାନ। ବର୍ଷା ପୂର୍ବରୁ ଯେତେ ସମ୍ଭବ ସେତେ ଖାଦ୍ୟ ସଂଗ୍ରହ କରି ରଖିଦବା, ନହେଲେ ଭୋକରେ ଦିନ କାଟିବାକୁ ପଡିବ। ଠିକ୍ କହିଲ। ବର୍ଷାରେ ବାହାରକୁ ବାହାରିବା ଭାରି କଷ୍ଟ ହେଇଯିବ। ମତେ ତ ଯେତେ ଫଳ ମିଳିବ ମୁଁ ସବୁ ରଖିଦେବି। ହଁ ହଁ, ମୁଁ ବି ସେଇଆ କରିବି। ଯେମିତି ବର୍ଷା ସମୟରେ କାହା ଉପରେ ନିର୍ଭର କରିବାକୁ ପଡିବନି। ଆରେ ବାପ୍ରେ, ତମେ ମାନେ ତ ଶ୍ରମିକ ଭଳିଆ ଲାଗୁଛ। ଦିନ ରାତି ଏଇ ବୋଝ ବୋହୁଥିବ ନା କଣ? ଜୀବନରେ ଖୁସି ମଜା କର। କାମରୁ କଣ ମିଳିବ? ଗଧ ଭାଇ, ଏ ମଜା କରିବାର ସମୟ ନୁହେଁ। ତତେ ବି ବୁଝିବାକୁ ପଡିବ। କାଲି ଯେତେବେଳେ ଭୋକ ହବ ସେତେବେଳେ ଆଉ ହସ ଲାଗିବନି। ଆମେ ସବୁ ଏତେ କଷ୍ଟ କରୁଛୁ କାରଣ ବର୍ଷା ସମୟରେ ଆମେ ଟିକେ ଶାନ୍ତିରେ ରହିପାରିବୁ। ଆଉ ତମେ ସମସ୍ତଙ୍କର ମଜା ଉଡଉଛ। ତମେ ସବୁ ମତେ ଡରଉଛ ନା କଣ? କିନ୍ତୁ ମୁଁ ଡରିବାର ନାହିଁ। ଜଙ୍ଗଲରେ ଘାସର କିଛି ଅଭାବ ନାହିଁ। ମୁଁ ତ ବର୍ଷାରେ ବି ମଜାରେ ରହିବି। ଗଧ, ତୁ କାହିଁକି ବୁଝିପାରୁନୁ? ବର୍ଷା ମାସ ମାସ ଧରି ଚାଲିପାରେ। ଆଜି ଯଦି ତୁ ସତର୍କ ନ ରହିବୁ, କାଲି ହଇରାଣ ହବୁ। ତୋର ଏ ଖାମଖିଆଲି ଗୁଣ ଯୋଗୁ ତୁ ବର୍ଷା ଦିନରେ ଉପାସରେ ବି ରହିପାରୁ। ଆରେ ଭାଇମାନେ, ତମେ ମାନେ କେହି ବି ବ୍ୟସ୍ତ ହୁଅନି।
ମୁଁ ତ କହୁଛି ବେଶୀ କିଛି ଭାବନି, ମୋର କିଛି ବି ପ୍ରସ୍ତୁତିର ଆବଶ୍ୟକ ନାହିଁ। ଗଧ ସମସ୍ତଙ୍କ କଥାକୁ ହସରେ ଉଡେଇ ଦେଲା। ଏମିତି ସେମାନେ କଥା ହଉ ହଉ ବର୍ଷା ଆରମ୍ଭ ହେଇଗଲା। ଆରେ ଦେଖ, ବର୍ଷା ଆରମ୍ଭ ହେଇଗଲା। ଏବେ ତ ବାହାରକୁ ବାହାରିବା କଷ୍ଟ ହେଇଯିବ। ଯିଏ ପ୍ରସ୍ତୁତି ନାହିଁ ହଇରାଣ ହବ। ହଁ, ଏବେ ସବୁ ଜଲ୍ଦି ଜଲ୍ଦି ନିଜ ନିଜ ଘରକୁ ଯିବା ଚାଲ, ନହେଲେ ବର୍ଷାରେ ଭିଜିକି ଦେହ ଖରାପ ହେଇଯିବ। ଓହୋ, କି ସୁନ୍ଦର ବର୍ଷା ହଉଛି। ଦେଖ, ମୁଁ ତ ଏବେ ନାଚୁଛି ବର୍ଷାରେ, କିନ୍ତୁ ତମେ ମାନେ ସବୁ ଡରୁଆ ଗୁଡାକ। ଗଧ, ଏଇଟା ତୋର ସବୁଠାରୁ ବଡ ଭୁଲ। ଆଜିର ଖାମଖିଆଲି କାଲି ତତେ ହଇରାଣ କରିବ। ତମ ମାନଙ୍କର ଡରିବାର ଅଭ୍ୟାସ ହେଇଗଲାଣି। ଭଗବାନ ସବୁ କିଛି ଠିକ କରିଦେବେ। ଏତେ ବ୍ୟସ୍ତ ହେଇକି କିଛି ବି ଲାଭ ନାହିଁ। ଡର ନୁହେଁ, ବୁଦ୍ଧି ଜରୁରୀ। ବର୍ଷା କେତେ ଦିନ ହେବ କିଏ ଜାଣେ। ଗଧ, ତୁ ସମୟ ଥାଉ ଥାଉ ସଜାଗ ହେଇଯା, ନହେଲେ ବର୍ଷା ପାଣି ତା ରଙ୍ଗ ଛଡେଇ ଦବ। ମୁଁ ଜାଣିଛି ତମେ ମାନେ ମତେ କେହି ସହିପାରୁନ, ସେଥିପାଇଁ ଏମିତି କହୁଛ। ବର୍ଷା ବନ୍ଦ ହେବାର ନାଁ ଧରୁ ନଥାଏ। ଜଙ୍ଗଲର ସବୁ ପଶୁମାନେ ସୁରକ୍ଷିତ ଥିଲେ, ହେଲେ କେବଳ ଗଧର ଅବସ୍ଥା ଏତେ ଖରାପ ଥିଲା। ସେ ଧୀରେ ଧୀରେ ତାର ଭୁଲ ବୁଝି ପାରୁଥିଲା। ହେ ଭଗବାନ, ଏ ବର୍ଷା ଛାଡୁନି। କେତେ ଦିନ ହେଇଗଲାଣି, ଚାରିଆଡେ ପାଣି ଭରିଗଲାଣି। ଖାଇବା ପାଇଁ କିଛି ବି ନାହିଁ। ଭାରି ଜୋରରେ ଭୋକ ହେଲାଣି। କଣ କରିବି କିଛି ବୁଝିପାରୁନି। ଗଧ, ଦେଖିଲୁ, ଆମେ ସବୁ ପରିଶ୍ରମ କରି ଖାଦ୍ୟ ସଂଗ୍ରହ କଲୁ, ସେଥିପାଇଁ ଭଲରେ ରହିଲୁ। ତୋର ଏ ଅବସ୍ଥା ଦେଖୁଛୁ ନା। ଶିଆଳ ଭାଇ, ମୁଁ ତ ଏସବୁକୁ ମଜାକ ଭାବୁଥିଲି, ହେଲେ ଏବେ ଭୋକ ମୋ ଜୀବନ ନେଇଯିବ ଲାଗୁଛି। ମୁଁ ଯଦି ତମ ମାନଙ୍କ କଥା ମାନି ନେଇଥାନ୍ତି, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଗଧ, ତୁ ସମସ୍ତଙ୍କୁ ଥଟ୍ଟା କରୁଥିଲୁ ନା, ସେଇଟା ତୋ ପାଇଁ କାଳ ହେଲା। ଆରେ ଗଧ ଭାଇ, କୁଆଡେ ଯାଉଛୁ କି ବର୍ଷାରେ ଭିଜି ଭିଜି? ଦେଖେ, ଆମ ପରିଶ୍ରମର ଫଳ ଆଜି ଆମକୁ ମିଳିଛି। ଆମେ ଆରାମରେ ଅଛୁ, ଖାଦ୍ୟ ଖାଉଛୁ, ଆଉ ତୁ ଖାଲି ପେଟରେ ଏଣେ ତେଣେ ବୁଲୁଛୁ। ଛେଳି, ମୁଁ ଏବେ ମୋ ଭୁଲ ବୁଝିପାରିଛି, ହେଲେ ବର୍ଷାରେ ମୁଁ କଣ କରିପାରିବି? ଆମେ ଆଗରୁ କହିଛୁ ସମୟ ଥାଉ ଥାଉ ସାବଧାନ ହେବାକୁ। ସତରେ ଏ ସଜା ଭାରି କଷ୍ଟ। ଭୋକ ସମସ୍ତଙ୍କୁ ବାଟକୁ ନେଇ ଆସେ। ମୁଁ ଯଦି ଆଗରୁ ଶୁଣିଥାନ୍ତି ତମ ମାନଙ୍କ କଥା, ତାହେଲେ ଆଜି ଏ ଦଶା ହେଇନଥାନ୍ତା। କିଛି ଦିନ ହେଇଗଲାଣି ବର୍ଷା ଛାଡୁନି। ସବୁ ପଶୁମାନେ ନିଜ ନିଜ ଘରେ ଭଲରେ ଥିଲେ। କେବଳ ଗଧ ଭୋକରେ ପୂର୍ବ କଥା ଭାବି ଅନୁତାପ କରୁଥାଏ। ଭାଇମାନେ, ମୁଁ ସତରେ ଭାରି ଭୋକିଲା ଅଛି। ମୋ ପାଖରେ ନା ଖାଦ୍ୟ ଅଛି, ନା ମୋ ଦେହରେ ବଳ ଅଛି ପରିଶ୍ରମ କରିବା ପାଇଁ। ଗଧ, ତୁ କାହାରି କଥା ଶୁଣିଲୁନି। ଆଜି ତୋର ଗର୍ବ ଭାଙ୍ଗିଲାରୁ ତୁ ମୋ ପାଖକୁ ଆସିଛୁ। ଥରେ ଭାବିଲୁ, ଆମ କଥା ତୁ ଜମା ବି ଶୁଣିଲୁନି। ହଁ ଭାଇ, ମୋର ବଡ ଭୁଲ ହେଇଯାଇଛି। ତୁ ତୋର ଭୁଲ ବୁଝିପାରିଲେ ସେଇଟା ଠିକ ଅଛି, ହେଲେ ଭଲରେ ରହିବାକୁ ପରିଶ୍ରମ କରିବାକୁ ପଡେ। ତୁ କଣ ଏବେ ପରିଶ୍ରମ କରିବୁ? ହଁ, ମୁଁ ଏବେ ବୁଝିଗଲି। ଅଳସୁଆ ହେଲେ ଅବସ୍ଥା କଣ ହୁଏ। ମୁଁ ପରିଶ୍ରମ କରିବାକୁ ରେଡି ଅଛି, କିନ୍ତୁ ଏବେ ମତେ ସାହାଯ୍ୟ କର। ମୁଁ ବହୁତ ଭୋକିଲା, ମତେ କିଛି ଖାଇବାକୁ ଦିଅ। ହଉ ହଉ ଗଧ ଭାଇ, ତୁ ଯଦି ପରିଶ୍ରମ କରିବାକୁ ସତରେ ରାଜି ଅଛୁ, ତାହେଲେ ଆମେ ସବୁ ମିଶିକି ତତେ ଶିଖେଇବୁ।
ମୁଁ ନିଶ୍ଚୟ ଶିଖିବି, ମୋର ଭୁଲ ସୁଧାରିବି। ଠିକ ଅଛି ଗଧ, ସୁଯୋଗ ଦିଆଯିବ, କିନ୍ତୁ ମନେ ରଖ ଏଇଟା ଶେଷ ସୁଯୋଗ ତୋ ପାଇଁ। ଗଧ ପ୍ରଥମ ଥର ମନରୁ ନିଜ ଭୁଲ ବୁଝିଲା। ଶିଆଳ, ଗାଈ ଓ ଛେଳି ମିଶି ଫାଇନାଲ କଲେ କି ଗଧକୁ ପରିଶ୍ରମର ମୂଲ୍ୟ ଶିଖେଇବେ। ଏ କାଠ ବୋହିବା ଜମା ବି ସହଜ ନୁହେଁ, ହେଲେ ମୁଁ ବୁଝି ଯାଇଛି ପରିଶ୍ରମର ମୂଲ୍ୟ। ମୁଁ ଯଦି ପ୍ରଥମରୁ ଧ୍ୟାନ ଦେଇଥାନ୍ତି ତାହେଲେ ସବୁ ଠିକ ଠାକ ଚାଲିଥାନ୍ତା। ମୁଁ ପାଣି ବି ରଖିବି, ଯାହା ଦ୍ୱାରା ସମସ୍ତଙ୍କୁ ପିଇବାକୁ ମିଳିବ। ପ୍ରଥମେ ଅବୁଝା ଥିଲି, ଏବେ ଜାଣିପାରିଲି ପରିଶ୍ରମ ହିଁ କାମରେ ଆସେ। ଏ କାମ ସହଜ ନୁହଁ, ତଥାପି ମୁଁ କରିବି। କାରଣ ମୁଁ ବୁଝି ଯାଇଛି କି ପେଟ ଭରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଆଉ ତମମାନଙ୍କ ପରି ମୁଁ ବି ସବୁ କାମ କରିବି। ଗଧ, ତତେ ଦେଖିକି ଭାରି ଭଲ ଲାଗୁଛି। ତୁ କାହାରି ମଜା ଉଡଉନୁ, ବରଂ ପରିଶ୍ରମ କରୁଛୁ। ହଁ ହାତୀ ଭାଇ, ପ୍ରଥମରୁ ମୁଁ ସମସ୍ତଙ୍କୁ ମୂର୍ଖ ଭାବୁଥିଲି। ପ୍ରକୃତରେ ମୁଁ ହିଁ ସବୁଠାରୁ ବଡ଼ ମୂର୍ଖ ଥିଲି। ଏବେ ମୁଁ ସବୁବେଳେ ପରିଶ୍ରମ କରିବାକୁ ଚାହୁଁଛି। ଗଧ, ଏହିଭଳି ପରିଶ୍ରମ ସବୁବେଳେ କରିବୁ, ତୋଠୁ ଅନ୍ୟମାନେ ବି ଶିଖିପାରିବେ। ଗଧ, ତୁ ଆଉ ପୂର୍ବ ଭଳି ନାହୁଁ, ଏବେ ବଦଳି ଗଲୁଣି। ତୋର ପରିଶ୍ରମ ଯୋଗୁ ତୁ ସମସ୍ତଙ୍କ ପାଖରେ ଭଲ ହେଇଯାଇଛୁ। ଧନ୍ୟବାଦ ତମମାନଙ୍କୁ, ତମେ ସମସ୍ତେ ପ୍ରଥମରୁ ମୋତେ ବୁଝେଇଥିଲ, ହେଲେ ମୁଁ ହିଁ ମାନିନଥିଲି। ଏଥର କିନ୍ତୁ ସବୁ ମୁଁ ଶୁଣିବି ଆଉ ତମମାନଙ୍କ ସହିତ ମିଶିକି ରହିବି। ଗଧଟି ଏବେ ପରିଶ୍ରମୀ ହୋଇଯାଇଥିଲା, ଆଉ ସେ ବୁଝି ଯାଇଥିଲା କି ଖାଲି ଖେଳିଲେ ବୁଲିଲେ କିଛି ହବନି, କାମ କରିବାକୁ ପଡ଼ିବ। ବାଃ, ଏ ଖରା ଆଜି ଭାରି ଭଲ ଲାଗୁଛି। ଅନ୍ଧାରିଆ ବର୍ଷା ପରେ ଏଇ ଖରା ଆମକୁ ନୂଆ ବାଟ ଦେଖଉଛି। ହଁ ଗଧ, ଇଏ ହଉଛି ଧୈର୍ଯ୍ୟ ଆଉ ପରିଶ୍ରମର ଫଳ, ଯୋଉଥିପାଇଁ ଆମେ ଆଜି ଶାନ୍ତିରେ ଅଛନ୍ତି। ଛେଳି ଭାଇ, ତୁ ଯଦି ଶେଷ ସମୟରେ ମତେ ସାହାଯ୍ୟ କରିନଥାନ୍ତୁ ତାହେଲେ ମୁଁ ମରି ଯାଇଥାନ୍ତି। ତୋର ଏ ଉପକାର ମୁଁ କେବେ ବି ଶୁଝି ପାରିବିନି। ଗଧ, ସାହାଯ୍ୟର କଥା କହନି, ଏସବୁ ତ ସାଙ୍ଗ ଆଉ ଏକତାର ବଳ। ମୁଁ ଭାରି ଖୁସି କି ତୁ ସବୁ ବୁଝିପାରି ପରିବର୍ତ୍ତନ ହେଇଗଲୁ। ଗଧ, ସବୁ ଭୁଲ କିଛି ନା କିଛି ଶିକ୍ଷା ଦେଇଥାଏ। ଆଜି ତୁ ବି ବୁଝିଗଲୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ରହିବା କେତେ ଆବଶ୍ୟକ। ହଁ, ମୁଁ ଏବେଠାରୁ ସବୁ ସମୟ ପାଇଁ ପ୍ରସ୍ତୁତ ରହିବି। ହଇରାଣ ହବା ଯୋଗୁ ଗଧକୁ ସବୁଠାରୁ ବଡ଼ ଶିକ୍ଷା ମିଳିଲା। ଖେଳକୁଦ ଛଡ଼ା ଜୀବନରେ ବି ପରିଶ୍ରମର ମୂଲ୍ୟ ଅଛି ବୋଲି ସେ ଜାଣିଲା। ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି।